সময় কেটে নাচবা আমি তোকে কেটে মজা রে। আরে অপর দিনে ছাওয়াই দিব
গুড় পিঠা আরে মকর দিনে খাওয়াই দিব গুড়ের পিঠাটা ও গো মকর দিনে খাওয়াই দিব গুড়ের পিঠাটা এ সাগা আরে মকর দিনে খাওয়াই দিব ছাকা গুড় পিঠা এই মকর দিনে খাওয়াই দিব ছাকা গুড় পিঠা আরে এ সাগা এ আসবে তুই মকর মেলা আজ আসবে তুই মকর মেলা ପଛକୁ ଯାକୁ ଦେଖିବେ ଆପଣମାନେ ଆପଣମାନଙ୍କୁ ବହୁତ ଧନ୍ୟବାଦ ଶାନ୍ତି ଶୃଙ୍ଖଳାରେ ହିଁ ନୃତ୍ୟ ହବ ଗୋଟିଏ ଗୋଟିଏ ଗୀତରେ ଦିଆଯାଉଛି ସମସ୍ତଙ୍କୁ ଜାଣେ
₹40,000 ବିନମ୍ର ଅନୁରୋଧ ଦୟାକରି ସେ ପାଖକୁ ଟିକେ ଯାଆନ୍ତୁ ତୁମ କୋଉଠି ଗଣ୍ଡଗୋଳ ଲାଗିଛି କ'ଣ ହେଇଛି ଆପଣମାନେ ଟିକେ ବୁଝାବୁଝି ପୋଲିସ ବାଲାଙ୍କୁ ଅନୁରୋଧ ଦୟାକରି ଟିକେ ଆସି ସାହାଯ୍ୟ କରନ୍ତୁ। ଯେଉଁମାନେ ଗଣ୍ଡଗୋଳ କରୁଛନ୍ତି ଅଯଥା ଗଣ୍ଡଗୋଳ କରନ୍ତୁ ନାହିଁ କାରଣ ଆପଣମାନେ ବିଶୃଙ୍ଖଳା କରନ୍ତୁ ନାହିଁ। ସମାବେଶ ନିଶ୍ଚିତ ଭାବରେ ଆମର ଗର୍ବ ଆମରି ପରମ୍ପରା ତାକୁ ସମ୍ମାନ ଦେବା ଦରକାର। ଅଯଥାରେ ଗଣ୍ଡଗୋଳ କରି କୌଣସି ଲାଭ ନୁହଁ। ବଡ଼ ବଡ଼ ପର୍ବ ଯେତେବେଳେ ଆୟୋଜନ ହେଉଛି ସେଥିରେ ଆପଣମାନଙ୍କ ହାତ ରହିଛି ତାକୁ ସଫଳ କରିବା ପାଇଁ ସମସ୍ତେ ବୁଝିବା ଭଳି ଲୋକ ଆମେ ସମସ୍ତେ ବୁଝିଯିବା କଥା। କୌଣସି ପ୍ରକାର ଅପନ୍ତର ନ ଘଟୁ ସେଥିପାଇଁ ଆପଣମାନେ ନିଜେ ଦାୟୀ। ତେଣୁ କୌଣସି ପ୍ରକାର ଗଣ୍ଡଗୋଳ ବା ବିଶୃଙ୍ଖଳା ନ ହେଉ ସେଥିପାଇଁ ଆପଣମାନେ ନିଜେ ଯନ୍ତ୍ରଣା ନେବା ଦରକାର। Yeah.